ସତ୍ୟ ଦାସ ଛୋଟ ପରଦାରୁ ଯାତ୍ରା ମଞ୍ଚ କେମିତି ଲାଗୁଛି? ବହୁତ ବଢ଼ିଆ। ଗୋଟେ ଅନୁଭୂତି ନେବା ପାଇଁ ଆସିଥିଲି ଯାତ୍ରାକୁ, ଆସୁ ଆସୁ ରହିଗଲି, ଦୀର୍ଘ 6-7 ବର୍ଷ କାଟି ସାରିଲି। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବେ, ଏମିତି ତ ରହିଥାଉ, ଆହୁରି କିଛି ବର୍ଷ ଏମିତି ଯାତ୍ରା ରହିଥାଉ। ସତ୍ୟଦାସଙ୍କର ବହୁତ ନାମ ଥିଲା, କାର୍ତ୍ତି ବି ଥିଲା। ଯାତ୍ରା ମଞ୍ଚକୁ କେବଳ ଅନୁଭୂତି ପାଇଁ ଆସିଥିଲେ ନା ଆଉ କିଛି? ନାଇଁ, କିଛି କରିବା ପାଇଁ ଆସିଥିଲି, ମୋତେ ଗୋଟେ ସୁଯୋଗ ମିଳିଥିଲା, କିଛି କରିବା ପାଇଁ ଆସିଥିଲି। ଆଉ କେତେ ଦୂର ସଫଳ? ଆଉ ପ୍ରଥମ ଏଣ୍ଟ୍ରି ବି ହେଇଥିଲା ଗୋଟିଏ ନାମକରା ଏ କ୍ଲାସ ଯାତ୍ରା ଅନୁଷ୍ଠାନ, ତୁଳସୀ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରୁ, ତାପରେ ଯାତ୍ରା ମହାତ୍ରୀ କଳିଙ୍ଗ ଗଣନାଟ୍ୟ, ପୁଣି ବି ନାମକରା ଅନୁଷ୍ଠାନ ଧଉଳି ଗଣନାଟ୍ୟ। କେମିତି କେମିତି ଚାଲିଛି ମାନେ ଜୟଯାତ୍ରା? ବହୁତ ବଢ଼ିଆ। ପ୍ରଥମେ ଧନ୍ୟବାଦ ଦେବି ଦର୍ଶକଙ୍କୁ, ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, ଆଉ ଧନ୍ୟବାଦ ଦେବି ସେଇ ମାଲିକମାନଙ୍କୁ ଯେଉଁମାନେ ମୋତେ ବିଶ୍ୱାସ କରି ତାଙ୍କ ପାର୍ଟିରେ ରଖିଛନ୍ତି, ଆଉ ବିଶ୍ୱାସ କରିଛନ୍ତି ଯେ ସତ୍ୟ କରିପାରିବେ, ସେମାନଙ୍କୁ ଧନ୍ୟବାଦ, ସେମାନଙ୍କ ବିନା ସତ୍ୟ ଅଧୁରା। ବର୍ତ୍ତମାନ ଯାତ୍ରା ମଞ୍ଚକୁ ଆସିବା ପରେ ସିରିଏଲ୍ରେ ଅଭିନୟ ଜାରି ରହିଛି, ରଖିଛନ୍ତି କି ନାହିଁ? ହଁ, ସିରିଏଲ୍ ତ ଚାଲିଛି, ସମୟ ଦେଇ ହେଉନି, କଥା ଯେତିକି ସମୟ ଦେଇ ହେଉଛି କରୁଛି। କେମିତି ତାକୁ କେମିତି ମାନେ ମ୍ୟାନେଜ୍ କରୁଛନ୍ତି? ମ୍ୟାନେଜ୍ କରି କଷ୍ଟ ହେଉଛି, କିନ୍ତୁ ଯେହେତୁ ସିରିଏଲ୍ର ଯେଉଁ ଦର୍ଶକମାନେ ମୋତେ ଅନେକ ବର୍ଷ ଧରି ଦେଖୁଥିଲେ, ସେମାନଙ୍କର ସବୁବେଳେ ଇଚ୍ଛା ରହିଲା ଯେ ମୁଁ ସିରିଏଲ୍ଟେ କରେ, ସେମାନଙ୍କ ଇଚ୍ଛାକୁ ସମ୍ମାନ ଦେବା ଯାଇ ସିରିଏଲ୍ଟେ କରୁଛି। ବହୁତ କଷ୍ଟ ହେଉଛି, ବେଳେ ଇଚ୍ଛା ହେଉଛି ସିରିଏଲ୍ଟିକୁ ଛାଡ଼ିଦେବି, କିନ୍ତୁ ପର ମୁହୂର୍ତ୍ତରେ ଇଚ୍ଛା ହେଉଛି ନା ଦର୍ଶକମାନଙ୍କ ପାଇଁ କଷ୍ଟ ଉପରେ କରିବି। ଯାତ୍ରା ମଞ୍ଚରେ ଦର୍ଶକମାନଙ୍କର କରତାଳି, ଆଜ୍ଞା, କେମିତି ମାନେ ଯେତେ କରତାଳି ହୁଏ ମାନେ ଅଭିନୟ ସମୟରେ କେମିତି ଅନୁଭବ? ଆତଙ୍କରେ ପେଟ ଭରିଯାଏ, ଲାଗେ ଯେମିତି ଦୁନିଆର ସବୁ ଖୁସି ସବୁ ସୁଖ ଏଠି ମିଳିଗଲା, ଗୋଟେ କଳାକାର ଜୀବନର ସାର୍ଥକତା ଆସିଗଲା। ତାଳି ମାଡ଼ ଯେତେବେଳେ ହୁଏ, ହୁଇସିଲ୍ ଶୁଭେ, ଦର୍ଶକମାନଙ୍କ ଚିତ୍କାର ଶୁଭେ, ନା ଧରି ଡାକନ୍ତି, ଭାରି ଖୁସି ଲାଗେ। ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ? ଏହା କହିବି, ଯାତ୍ରା ଓଡ଼ିଶାର ସବୁଠୁ ଲୋକପ୍ରିୟ ମାଧ୍ୟମ, ଆଉ ଯାତ୍ରା ଆଗରୁ ଧୀରେ ଧୀରେ ପରିବର୍ତ୍ତନ ହେବାରେ ଲାଗିଛି, କିନ୍ତୁ କିଛି ବର୍ଷ ଧରି ଦେଖାଯାଉଛି ଯାତ୍ରାରୁ ଦର୍ଶକମାନେ କିଛି ଦୂରେଇ ଯାଉଛନ୍ତି। ତା'ର କାରଣ କ'ଣ ମୁଁ ତ ଜାଣିନି, କିନ୍ତୁ ମୁଁ ଯାହା ଶୁଣୁଛି ଯେ ଆଗରୁ ଯାତ୍ରା ପ୍ରତି ଯେଉଁ ଦର୍ଶକ ଯେଉଁ ଭଲ ପାଇବା ଥିଲା ଧୀରେ ଧୀରେ କମିଯାଉଛି। ମୋର ଦର୍ଶକମାନଙ୍କୁ କହିବା କଥା ଏହା ଯେ ଆଗଠୁ ଯାତ୍ରା ଆହୁରି ଉନ୍ନତି ହେଉଛି, ଡେଭଲପମେଣ୍ଟ ହେଉଛି, ଭଲ ଭଲ କଳାକାର ଯାତ୍ରାକୁ ପୁଣି ଆସିବା ଆରମ୍ଭ ହେଲେଣି, ଏଜୁକେଟେଡ୍ ମାସ୍ ଆସିଲେଣି, ୟଙ୍ଗ ମାସ୍ ଆସିଲେଣି, ଆଗକୁ ଯାତ୍ରା ଆହୁରି ଉନ୍ନତି ହେବ, ଦର୍ଶକ ଭଲ ପାଇବା ଯାତ୍ରା ପ୍ରତି ଯେମିତି ଥିଲା ସେମିତି ଥାଉ, ତେବେ ଯାଏ ଯାତ୍ରା ଆହୁରି ଉନ୍ନତି ହେବ। ଆପଣଙ୍କ ଘର ବାଲେଶ୍ୱର, ଟିକେ କଥା ଚ୍ୟାନେଲ୍ ବି ବାଲେଶ୍ୱର, ଆମ ଟିକେ କଥା ଚ୍ୟାନେଲ୍ ପାଇଁ କ'ଣ କହିବେ? ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କୁ ଧନ୍ୟବାଦ ଏଇଥିପାଇଁ ଯେ ଆପଣମାନଙ୍କ ଆପଣଙ୍କର ଯେଉଁ ଚେଷ୍ଟା ଆଉ ପ୍ରଚେଷ୍ଟା, ଆପଣଙ୍କ ଚ୍ୟାନେଲ୍ର ସବୁ ଭିଡ଼ିଓ ମୁଁ ଦେଖେ, ଆଉ ଯେହେତୁ ଆପଣ ବାଲେଶ୍ୱର, ଚ୍ୟାନେଲ୍ ବି ବାଲେଶ୍ୱର, ମୁଁ ବି ଗର୍ବ କରେ ଯେହେତୁ ମୋ ଘର ବାଲେଶ୍ୱର। ଆପଣ ବାଲେଶ୍ୱରରେ ରହି ଧଉଳି ଗଣନାଟ୍ୟ ପ୍ରାୟ ଏଠୁ 200 କିଲୋମିଟର ହେବ, ଆପଣ ସେଠୁ ଆସିଛନ୍ତି, ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ଆମମାନଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି, ତା ସହିତ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଦର୍ଶକମାନେ କଳାକାରମାନଙ୍କ ବ୍ୟକ୍ତିଗତ କଥା, କେଉଁ କଳାକାର କେଉଁଠିକି ଗଲେ, ସବୁକିଛି ଯାତ୍ରା ଦୁନିଆର ତଥ୍ୟ ପାଉଛନ୍ତି। ଆପଣ ତା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଥିବ, ଏତେ ସହଜ ନୁହେଁ, ରାତି 2-2:30 ଆପଣ ଆମ ପାଖରେ ଛିଡ଼ା ହୋଇଛନ୍ତି ଏତେ ବାଟରୁ ଆସିକି, ନିଶ୍ଚୟ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବା କଥା।
মানে গোটে চ্যানেল করে তাকে কলাকার মানুষ পাখু যাই তাঁর ইন্টরভিউ নিয়ে তাঁর অভিজ্ঞতা সাউন্টি দেওয়া ছোটিয়া কথা নয় আপন মানুষ হেডসঅপ আপনার বহু বহু ধন্যবাদ আপনি ভালো পাই সত্যবাবু আপনার অভ্যস্ত মানে যাত্রা রিহার্সাল সময় বাহার করে আমার চ্যানেল সময় দেলে দীপদ কহিলেন নিজ বিষয়ে কহিলেন সেপাই আমার টিকিয়ে কথা চ্যানেল তরফ আপনার অশেষ ধন্যবাদ আপনার বহু বহু ভালো পাই আপনার সফলতা কামনা করছি চলতে বর্ষ পাই থ্যাংক ইউ আপনার চ্যানেল আহরি গ্রো করু আমি দর্শক মানুষ অনুরোধ করবি এ চ্যানেল কু সবসক্রাইব করতু এবং বিশেষ করে বালেশ্বর লোক অনুরোধ করবি আমার চ্যানেল কু সপোর্ট করতু জয় জগন্নাথ জয় কলা নমস্কার নমস্কার।